ସର୍ବପୁରାତନ ତାଳଫୁଟ ବାଲ୍ୟପାଳ ବ୍ଲକ ନିଖିରା ଗ୍ରାମରେ ଅବସ୍ଥିତ ବାବା ନିଖିରେଶ୍ୱର ଶୈବପୀଠରେ ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର ଅବସରରେ ହଜାର ହଜାର କାଉଁଡ଼ିଆ ଜଳାଭିଷେକ କରିଛନ୍ତି। କୁନି କୁନି ପୁଅ ଝିଅ କାଉଁଡ଼ିଆ ଓ ମହିଳା କାଉଁଡ଼ିଆମାନେ ସକାଳୁ ସକାଳୁ ଖପ୍ରାପଦା ବିଲକୁମ୍ଭାରୀ ସ୍ଥିତ ମଠ ପୋଖରୀରେ ପହଞ୍ଚିଥିଲେ। ସେଠାରେ ମାଟିରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପରେ ମଠ ପୋଖରୀରୁ ପାଣି ଭାର ଉଠାଇ ବାବାଙ୍କ ନାମ ଧରି ତିନି ଚାରି କିଲୋମିଟର ଦୂରରେ ଥିବା ବାବା ନିଖିରେଶ୍ୱର ଶୈବପୀଠରେ ପହଞ୍ଚିଥିଲେ। ମନ୍ଦିର ଚାରିପଟେ ଘୁରିସାରି ବାବାଙ୍କଠାରେ ଜଳାଭିଷେକ କରିଥିଲେ। ବିଭିନ୍ନ ଗ୍ରାମ ମଧ୍ୟ ଦେଇ କାଉଁଡ଼ିଆମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମେ ଯାଉଛେ ନିଖିରେଶ୍ୱର ଜଟିଆ ବାବା ପାର୍କରେ ଗା ବୋଲବମ୍ ହରହର ବମ୍ ପ୍ରଭୃତି ସ୍ଲୋଗାନମାନ ଦେଇ ବାଟ ଚାଲିଥିଲେ। ଆଜି ଶ୍ରାବଣ ମାସର ଶେଷ ସୋମବାରରେ କାଉଁଡ଼ିଆମାନେ ମନ୍ଦିର ପହଞ୍ଚିବା ପରେ ଶିବ ନାମ ମନ୍ତ୍ରପାଠ ଏବଂ ଡାକବାଜି ଯନ୍ତ୍ରରେ ପୂରା ପ୍ରକମ୍ପିତ ହୋଇ ଉଠିଥିଲା ବାବା ନିଖିରେଶ୍ୱର ଶୈବପୀଠ। ନିଖିରେଶ୍ୱର ଭଲ କମିଟି ସଭାପତି ସମାଜସେବୀ ଜୟନାରାୟଣ ଜେନା, ସଦସ୍ୟ ବିଜୟ କୁମାର ଦେ, ବଳରାମ ଦେ, ସୁଦାମ ପାତ୍ର, ତାରାକାନ୍ତ ଦେ, ଗୋପନାରାୟଣ ଜେନା, ଅଜିତ କୁମାର ଦେ, ପ୍ରଭାକର ଗିରି, ଅଜୟ ଦେ, ବରେନ୍ଦ୍ର ଦେ, ଶିବ ଦେ, ବାପି ଗିରି, ଅଜୁ ଦେ, ସଞ୍ଜୟ ଦେ, ଅରୁଣ ଦେ, ଲିପୁନ ଦେ, ମଦନ ମହାପାତ୍ର, ସଦାଶିବ ବେହେରା, ସୁଶାନ୍ତ ମହାନ୍ତି, ନବକୃଷ୍ଣ ଦାସ, ସର୍ବେଶ୍ୱର ଜେନା, ବିମଳ ଦେ, ସଞ୍ଜୟ ଗିରି ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟକ୍ରମଗୁଡ଼ିକୁ ପରିଚାଳନା କରିଥିଲେ। ବାବା ନିଖିରେଶ୍ୱର ଭଲବମ୍ କମିଟି ପକ୍ଷରୁ ଖେଚୁଡ଼ି ଏବଂ ଶ୍ରୀରାମପୁର ଶଙ୍କରନାଥ ଚେରିଟେବୁଲ ଅର୍ଗାନାଇଜେସନ ତରଫରୁ ସମସ୍ତ ଭକ୍ତଙ୍କୁ ବିସ୍କୁଟ ପାଣି ପାଉଚ ବଣ୍ଟନ କରିଥିଲେ। ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା ବିବେକାନନ୍ଦ ମାର୍ଗ ଚିଡ଼ିଆପୁଲ ନିକଟ ବାଲେଶ୍ୱର। ମୋବାଇଲ ନମ୍ବର 9438839808 7873721598।